ଯିଏ ଯାହା କହିଦେବ ଆମେ କ'ଣ ତାକୁ ଗ୍ରହଣ କରିଯିବା? ଆମ ମିଡ଼ିଆର କାମ କ'ଣ? ଯିଏ ଯାହା କହିବ ସିଏ ତାକୁ ଗ୍ରହଣ କରିବ, ସିଏ ତାକୁ ଆନାଲାଇଜ୍ କରିବ, ତାର ତଳସ୍ତର ଯାଇଯିବ। କିନ୍ତୁ କେବେ ମୁଁ ଏଇଠି ଗୋଟେ କଥା କହିଦେଉଛି, ମୋ ନାଁରେ ଗୋଟେ କଥା ଏତେ ଗୁଡ଼େ ଉଠିଲା, କେବେ ମୋ ପାଖକୁ ଜଣେ କେହି ଆସିଥିଲେ? କେହି ଆସିନଥିଲେ। ଯେତେବେଳେ ଗୋଟେ ଇନ୍ସିଡେଣ୍ଟ ବାହାରୁଛି, ଗୋଟେ ଜାଗାରେ ବାହାରିଲା ଯେ ଅମକ ଘଟଣା ଅମକ ଜାଗାରେ ହେଇଗଲା, ତାପରେ ତମମାନେ କ'ଣ ଜାଣୁଛ? ଯିଏ ବାଇଟ୍ ଦେଲା ତାପରେ ଆର ଅଫିସ୍ କି ଦୌଡ଼ୁଛ ତା ବାଇଟ୍ ନେବା ପାଇଁ, ଏ କଥା ସତ ନା ନାହିଁ? ଆପଣଙ୍କ ନାଁରେ କାଉଣ୍ଟର ବାଇଟ୍ କାହିଁ? କାଉଣ୍ଟର ବାଇଟ୍ କିଏ ନେଇଛି? ନିଜେ କହୁଛନ୍ତି ଅନ୍ୟ ଜଣଙ୍କ ପାଖକୁ ଯାଉଛୁ ବୋଲି ଆମେ ଆପଣଙ୍କୁ କହିବି ଚୋର, ଆପଣ ସେଇଟା ବଜେଇବା ପୂର୍ବରୁ ସେ ଲୋକର ଯୋଉ ଘଣ୍ଟା ଆପଣ ଚୋରି କରିଛନ୍ତି ମୁଁ କହିଲି, ଏଇଆ ତ କହିଲି, ଘଣ୍ଟା ଚୋରି ଆପଣ ପଚାରିବେନି? ଆରେ ଭାଇ ମୋ କଥା, ମୋ ପାଖକୁ ଆସିକି ମୋ ମତାମତ ନେବେନି? ଇନଭାଇଟ୍ କାହିଁ ଦେବି ମୁଁ? ଇନଭାଇଟ୍ କାହିଁ ଦେବି ମୁଁ? ବାଜିଲା ପରେ ଜାଣିଲି ପରା। ଆପଣ ଆପଣ ଇନଭାଇଟେଡ୍ ମିଡ଼ିଆ, ଆପଣ ଇନଭାଇଟେଡ୍ ମିଡ଼ିଆ ନ୍ୟୁଜ୍ ନ୍ୟୁଜ୍ କରିଥିଲେ କି? ମିଡ଼ିଆ ନା ନା ମୁଁ କହିଛି, ମୁଁ କହିଛି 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 ମୁଁ କ'ଣ ମୁଁ କ'ଣ ଯିବି ପଇସା ଖର୍ଚ୍ଚ କରି ଡାକିବି ମିଡ଼ିଆଙ୍କୁ? ଆସ ବସ, ମୁଁ ତମକୁ କହିଛି। ସାର୍ ମିଡ଼ିଆ କାହିଁକି ଯିବେ? ନିଶା ମହାରଣା ଡାକିଥିଲେ ବୋଲି ଆମେ ଯାଇଥିଲୁ। ନାଇଁ ଆମେ ତାଙ୍କ ପାଖକୁ ଡାକିଲେ ସିଏ ଆମ ପାଖକୁ। ହଁ ସିଏ ଯାଇଥିଲେ ତ? କଥାଟା ସତ୍ୟ ଥିଲା କି? ଆଜ୍ଞା କଥାଟା ସତ୍ୟ ଥିଲା କି ନଥିଲା ଆମକୁ? ନାଇଁ ନାଇଁ ସତ୍ୟ ଥିଲା କି? କଥା ଥିଲା କି? ଆଜ୍ଞା ସତ୍ୟ ମିଥ୍ୟା ତ କୋର୍ଟ ବିଚାର କରିବ। ନାଇଁ କୋର୍ଟ ବି ନାଇଁ, କୋର୍ଟ ନାଇଁ, କୋର୍ଟ ତା ପୂର୍ବରୁ ବିଚାର ହେଇଗଲା, ତା ପୂର୍ବରୁ ବିଚାର ହେଇଗଲା, ଦିଆ ହେଇଯାଇଛି ମିଡ଼ିଆରେ, ଦିଆ ହେଇଯାଇଛି ମିଡ଼ିଆ ବିଚାର। ଯାଇ ପଚାରୁନ, ନାଇଁ ନାଇଁ ଶୁଣ, ୱାନ୍ ସାଇଡ଼୍ ନୁହଁ, ତମର ଉଚିତ ହେଲା ମୋଠୁ ଶୁଣିଲ ଯେତେବେଳେ, ଯାଇ ପଚାରୁନ ତମେ କାହିଁ ଯେତେବେଳେ ମିଛ କହିଲା ସେ ଲୋକ ନାଁରେ, ସେ ଲୋକ ତ କହିଲି, ଯାଇ ପଚାରୁନ ସାର ନା ବାଇଟ୍ ଦେଇଛି ନା ବାଇଟ୍ ଦେଇନି କେମିତି? ବାଇଟ୍ ଦେଇଛି, ବାଇଟ୍ ବାଜିଛି ନା ତିନି ଚାରିଟା ଚ୍ୟାନେଲ ଭୁଲ ମୋ କେସ୍ରେ ଭୁଲ ହେଇଛି ମୁଁ ଏବେ ବି ଦେଉଛି ଆପଣ ମ୍ୟାଟର ନିଅନ୍ତୁ, ନେଉନାହାନ୍ତି ଆପଣ, ନେଉନାହାନ୍ତି ମ୍ୟାଟର। ସିଏ ଦେଇଥିଲା ତ, ଥାନା କ'ଣ କହିଲା? ଥାନା ତାକୁ ବାହାର କରି ଦେଖେଇଦେଲା, ସୁମନ୍ତ ବେହେରା କିଏ ପିପିଲିରୁ ତାକୁ ଫୋନ୍ କରିଛି, ହ୍ୱାଟ୍ସଆପ୍ରେ କରିଛି, ସିଏ ବହୁ ଝିଅଙ୍କୁ ବି ଏକଥା କରିଛି, ସୁମନ୍ତ ବେହେରା ଯିଏ କରିଛି ସିଏ ବି ଯାଇକିରି ମୋ ନାଁରେ, ଯଦି ମୁଁ କହିଥିଲି ସିଏ ଆପଣଙ୍କ ପାଖକୁ ଗଲେ ମୋତେ ରୋଗ ହେବ, ମୁଁ କ'ଣ ଆପଣଙ୍କ ପାଖ ଗଲେ ମୋ ରୋଗ ଭଲ ହେବ? ମୋ ରୋଗ ଭଲ ହେବ ଡାକ୍ତର ପାଖକୁ ଗଲେ? ମୁଁ ଯଦି ତାକୁ ଖରାପ ବ୍ୟବହାର କଲି ସେ ଗଲାନି? ସେ କେଉଁଠି ଯାଇଥାନ୍ତା? ସେ ଥାନା ଗଲା କି? ମୁଁ କେସ୍ ଦେଇ ତାକୁ ଥାନାକୁ ଡକେଇଲି, ମୁଁ କେସ୍ ଦେଇ ଥାନାକୁ ଡକେଇଲା ପରେ ନୟାପାଲି ଥାନାକୁ ଆସିଲା, ଥାନାବାଲା ତାକୁ ପ୍ରୁଫ୍ ଦେଲେ ଇଏ ଲୋକ ନୁହଁ। ଆଜି ଅମିତାଭ ଠାକୁରଙ୍କ ନାଁରେ ବାହାରିଛି, ଅମିତାଭ ଠାକୁର ନା କ'ଣ ଯେଉଁ ଇଏରେ ଏବେ ବାହାରିଲା, ସିଏ ଜଣେ ଅଛନ୍ତି ଏତେ ପଦସ୍ଥ ଅଫିସର, ତାଙ୍କ ନାଁରେ ବି ଫେକ୍ କରିକି ଚଲ।